ଛୁଆଠୁ ବଡ଼ ସମସ୍ତେ ତରଭୁଜ ଖାଇବା ପାଇଁ ପସନ୍ଦ କରନ୍ତି। ସେମିତିରେ ଆପଣ ତାଙ୍କୁ ଖାଲି ଖାଲି ହିଁ କାଟିକି ଦେଉଥିବେ। ଥରେ ଏଭଳିଆ କ୍ଷୀର ପକାଇକି ମିଲ୍କ ସେକ୍ ବନେଇକି ଦେବେ, ଦେଖିବେ ଛୁଆମାନେ ଆଉ ବାହାରୁ କୋଲ୍ଡ ଡ୍ରିଙ୍କ ପିଇବା ପାଇଁ ଜମାରୁ ଇଚ୍ଛା କରିବେନି। ବନେଇବା ମଧ୍ୟ ବହୁତ ସହଜ। ବହୁତ କମ୍ ସମୟରେ ଆପଣ ବନେଇ ପାରିବେ ଆଉ ପିଇବା ପାଇଁ ବହୁତ ଭଲ ଲାଗିଥାଏ। ଛୁଆଠୁ ବଡ଼ ସମସ୍ତେ ପସନ୍ଦ କରିକି ପିଇବେ। ଚାଲନ୍ତୁ ତାହେଲେ, ଆଜି ମୁଁ ଆପଣଙ୍କ ସହିତ ତରଭୁଜ ମିଲ୍କ ସେକ୍ ରେସିପି ସେୟାର କରିବି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଫାଳ ତରଭୁଜ ନେଇଯାଇଛି। ପ୍ରଥମେ ଆମେ ୟାକୁ କାଟି ନେବା। ଗୋଟେ ଫାଳ ସେମିତିରେ ହିଁ ଖାଇ ପକେଇଲେଣି ସବୁ ଘର ଲୋକେ। ଆଉ ଏଭଳିଆ ତାକୁ ମଝିରୁ ପିସ୍ କରିବା, ଯେମିତି ପୁରା ଛୋଟ ଛୋଟ ପିସ୍ ବାହାରିବ। ଆଉ ମଞ୍ଜି ବି ଥାଏ ନା, ସେଇଥିପାଇଁ ଛୋଟ ଛୋଟ ପିସ୍ କଲେ ସବୁ ମଞ୍ଜି ଗୁଡ଼ାକ ବାହାରିଯିବ। ସେମିତିରେ ଗ୍ରାଇଣ୍ଡ କଲେ ତଳେ ବି ରହିଯାଇଥାଏ ମଞ୍ଜି, କିନ୍ତୁ ଯେତେ ପାରୁଛନ୍ତି ଆପଣ ତାକୁ କାଢ଼ିବେ। ଏଭଳିଆ ଛୋଟ ଛୋଟ ପିସ୍ କରିଦେବେ, ତା ଦ୍ୱାରା ଆପଣ ଇଜିରେ କାଟି ପାରିବେ। ସେମିତିରେ ତରଭୁଜ ଟିକେ ଓଜନିଆ ହେଇଥାଏ, ଖାଲି ତ ପାଣି ଥାଏ। ସେଇଥିପାଇଁ ଏଭଳିଆ ଯେଉଁ ଚୋପା ତାର ଅଛି, ତାକୁ ସାଇଡ଼୍ କରିଦେବେ। ଆଉ ଏଇ ଚୋପାର ଦୁଇ ତିନିଟା ରେସିପି ମୁଁ ନେକ୍ସଟ ଆପଣଙ୍କ ସହିତ ସେୟାର କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ। ନେକ୍ସଟ ଆପଣଙ୍କୁ ଏଇ ତରଭୁଜ ଚୋପାର ପୁରା ବଢ଼ିଆ ଚଟଣି ରେସିପି, ଗୋଟେ ରାଇତା ରେସିପି ସେୟାର କରିବି। ଏଠି ଦେଖନ୍ତୁ, ଏଭଳିଆ ଗୋଟେ ଫର୍କ ସାହାଯ୍ୟରେ ଆପଣ ଏମିତି ମଞ୍ଜିକୁ କାଢ଼ି ପାରିବେ। ବହୁତ ଇଜିରେ କାଢ଼ି ହେଇଯିବ। ଆଉ ସବୁତକ କାଢ଼ି ସାରିଲା ପରେ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଆଉ ଜାର୍ରେ ଯେତିକି ଆପଣ ତରଭୁଜ ରଖିଛନ୍ତି, ସେତିକି ପକାଇଦେବେ। ସେମିତିରେ ମୁଁ ତିନି ଚାରି ଜଣଙ୍କ ପାଇଁ କରୁଛି, ସେଇଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟିରେ ନେଇଛି। ଆପଣ ନିଜ ମନ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଦେଇ ସାରିଲା ପରେ ଆମେ ଏଥିରେ କ୍ଷୀର ଢାଳିବା। ନିଜ ମନ ପସନ୍ଦ ଅନୁସାରେ କେତେ କରିବା ପାଇଁ ଚାହିଁବେ, ଘର ଲୋକ କେତେ ଅଛନ୍ତି, କେତେ କ୍ୱାଣ୍ଟିଟିରେ ପିଇବେ, ସେଇ ହିସାବରେ ଆପଣ କ୍ଷୀର ଏଥିରେ ଢାଳିବେ। ତାପରେ ଆମେ ଏଥିରେ କିଛି କାଜୁ ଆଉ ବାଦାମକୁ ମୁଁ ବତୁରେଇକି ନେଇଥିଲି, ତାକୁ ଏଥିରେ ଦେଇଦେଇଛି। ଆପଣ ସ୍କିପ୍ ବି କରିପାରିବେ। ବହୁତ ହେଲ୍ଦି ହେଇଥାଏ, ସେଇଥିପାଇଁ ମୁଁ ଦେଇଛି। ତାପରେ 2 ଚାମଚ ଖଣ୍ଡେ ଚିନି ବି ଦେଇଛି। ଚିନିକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ। ସେମିତିରେ ତରଭୁଜ ଟିକେ ମିଠା ହେଇଥାଏ। ଆଉ ତାପରେ ଦୁଇଟା ଗୁଜୁରାତି ଦେଇକି ୟାକୁ ଗ୍ରାଇଣ୍ଡ କରିନେବା। 2 ମିନିଟ୍ ଖଣ୍ଡେ ଗ୍ରାଇଣ୍ଡ କରିବା, ତା ଦ୍ୱାରା ଭଲସେ ଏଭଳିଆ ଦେଖନ୍ତୁ ଫେଣ ହେବ। ବହୁତ ଭଲ ଲାଗିଥାଏ ଏଇ ଫେଣ ହେଲେ ଏମିତି। ଏବେ ଆମେ ସର୍ଭିଂ ଗ୍ଲାସ୍ରେ ତାକୁ ଢାଳିକି ଆପଣ ନିଜ ମନ ପସନ୍ଦ ଅନୁସାରେ ଯଦି ଚାହିଁବେ, ଆପଣ ଏଥିରେ ଆଇସ୍ କ୍ୟୁବ୍ ପକାଇବେ, ନହେଲେ ଏମିତି ବି ଖାଲି ଖାଲି ଦେଇପାରିବେ ପିଇବା ପାଇଁ। ବହୁତ ଇଜିରେ ହେଇଗଲା ନା? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thank you.